শ্রীমদ্ ভগবদ্ গীতা ভগবান শ্রীকৃষ্ণের শ্রীমুখ নিঃসৃত বাণী। পয়ার ছন্দে তারই বাংলা অনুবাদ করেছেন আন্তর্জাতিক কৃষ্ণ ভাবনামৃত সংঘ বা ইসকনের প্রতিষ্ঠাতা আচার্য ওং বিষ্ণুপাদ শ্রীল অভয় চরণারবিন্দ ভক্তি বেদান্ত স্বামী প্রভুপাদ। তাঁর পরমারাধ্যতম গুরুদেব কৃষ্ণ কৃপা শ্রীমূর্তি শ্রীল ভক্তি সিদ্ধান্ত সরস্বতী ঠাকুর তাকে নির্দেশ দেন পাশ্চাত্য দেশগুলিতে ইংরাজি ভাষার মাধ্যমে শ্রী চৈতন্য মহাপ্রভুর বাণী প্রচার করতে। তাই তাঁর শিক্ষা তিনি মূলত ইংরাজি ভাষাতেই প্রদান করেছেন। সেই সূত্রে উল্লেখযোগ্য যে বেদান্ত দর্শনের গুহ্যতম জ্ঞান তিনি ইংরাজি ভাষায় রচিত 100টিরও অধিক গ্রন্থে প্রদান করেছেন। বাংলায় তিনি যে স্বল্প কয়েকটি গ্রন্থ রচনা করেছেন, গীতার গান তার অন্যতম। 1996 সালে শ্রীল ভক্তি বেদান্ত স্বামী প্রভুপাদের জন্মশতবার্ষিকী উপলক্ষে সঙ্গীতের মাধ্যমে তাঁর গীতার গানের রূপদান করা হচ্ছে। শ্রীমদ্ ভগবদ্ গীতার বাণী বিশ্বজনীন, ছন্দবদ্ধ সুমধুর সঙ্গীতে সেই বাণী জাতি ধর্ম নির্বিশেষে প্রতিটি বাঙালির হৃদয় চিন্ময় জ্ঞানের আলোকে উদ্ভাসিত করুক।
মাসে দুর্গতি অতি বিষয় ভোগেতে মতি কৃপা করিয়া নিল টানিয়া মূর্খময়িনী চুয়তি শ্রী সিদ্ধান্ত সরস্বতী কৃপা বাড়ি দিল সে গীতার গানটা একচুয়ালি প্রভুপাদ লিখিছন্তি এবং জানানি কইছি প্রভুপাদ এটা বেঙ্গলি ফর্ম রে পুরা পোয়েম মানে গোটে গীত আকারে পুরা ভগবত গীতার ট্রান্সলেশন টাও লিখছেন সেটাও গীতার গান কইছি ওড়িয়ারে মধ্যে সে বইটা আমার সংকর্ষণ বললাম টাইপ করেছেন তিনি জয় শ্রী শ্রী প্রভু কি জয় এই ক্লাস রয়েছে এইছে তো এবার আমি ফিফটিনটা পড়লে দুচার মধ্যে ফিফটিনটা পড়া হবে না অর্জুন কৃষ্ণ পাখে শরণাপন্ন হয়েছে তাপরে কৃষ্ণ তাকে গ্রহণ করছেন বলে কেমন জনা পড়লে না কৃষ্ণ তাকে ভর্সনা দিয়েছেন নিন্দন করছেন কৃষ্ণ ভর্সনা দেওয়া মানে কৃষ্ণ গ্রহণ কলে তো গুরু ভর্সনা হল গুরুঙ্কর শিষ্যকে গ্রহণ করিবার পেছান সেইপা কে না কৃপাটা বহুত প্রকার মানে গুরুঙ্ কৃপাটা বুঝা মুশকিল সেই সময় যে ভাবিথিব এটা বর্ষনা কিন্তু বাস্তবরে আজ সেটা গোটে কৃপা আকারে বর্ষনা মানে বর্ষিব আম উপরে গুরু যদি আমি কারেকশন নদেবে আর কি দেব
ସେଟା ଗୁରୁଙ୍କ ଠୁ କରେକ୍ସନ୍ ମିଳିବ ବାସ୍ତବରେ ଆମ ଲାଇଫ୍ ର ସକ୍ସେସ୍। ଭାବନ୍ତୁ ଗୋଟେ ଭକ୍ତର ଯଦି ଲାଇଫ୍ ରେ କିଛି ଘଟଣା ନାହିଁ, କିଛି କରେକ୍ସନ୍ କିଏ ଦବା ହେଲା ନାହିଁ, ସେ ସବୁବେଳେ କଣ ଭାବିବ ମୁଁ ଠିକ କରୁଛି ସବୁବେଳେ। କିନ୍ତୁ କେହି ତ କେହି ଏମିତି ନୁହଁ ଯେ ସମସ୍ତେ ସବୁବେଳେ ସବୁ ଠିକ କରିବେ, ଭୁଲ ତ କରିବା ହିଁ ଆମେମାନେ। ତ ଭୁଲ କରିବା ମାନେ ଆମେ ଯଦି କିଏ ସଂଶୋଧନ କରୁଛନ୍ତି ଏଇଟା ଆମ ଭାଗ୍ୟ ଭାଗ୍ୟର କଥା। ତ ଭଗବତ ଗୀତା ଡିଷ୍ଟ୍ରଏଜ୍ ଇଣ୍ଟରନାଲ୍ ବଣ୍ଡେଜ୍, ଏଇଠୁ କୃଷ୍ଣଙ୍କର ମାନେ ଭଗବତ ଗୀତା ରିଲେଟେଡ୍ ଏଠି ପ୍ରଭୁପାଦ ଲେଖୁଛନ୍ତି ଏଇ ପାର୍ଟରେ। ଶିଷ୍ୟ ଆୟା କରେ ଯେଇ ଗୀତା ଶ୍ରବଣ, ବୁଝିବେ ଅଜ୍ଞାନ ଆର ସଂସାର ବନ୍ଧନ। ଶିଷ୍ୟ ଆୟା କୃଷ୍ଣ ଶିଷ୍ୟ ହେୟା କରେ ଯେ ଗୀତା ଶ୍ରବଣ, ଯେମିତି ଅର୍ଜୁନ କୃଷ୍ଣଙ୍କ ଠୁ ଗୀତା ଶୁଣିଲେ ଶିଷ୍ୟ ହେଇକି ତାଙ୍କର, ସେଇଭଳି ସେଇଭଳି ଶରଣାଗତି ସହିତ ସେଇଭଳି କୃଷ୍ଣଙ୍କ ପାଖରେ ଆମେ ନତମସ୍ତକ ହେଇକି ତାଙ୍କ ଜ୍ଞାନଟାକୁ ଯଦି ଆମେ ଗ୍ରହଣ କରିବା ଶୁଣିବା ସେଇ ଜ୍ଞାନଟା, ତାହେଲେ କଣ ହବ ଘୁଞ୍ଚିବା ଅଜ୍ଞାନ, ତାହେଲେ ଆମର ସମସ୍ତ ଅଜ୍ଞାନ ନଷ୍ଟ ହବ। ଆଉ ଅଜ୍ଞାନ ମାନେ କଣ ସ୍ପେଶାଲି ସଂସାର ବନ୍ଧନ, ଭୌତିକ ଜଗତରେ ଆମର ବନ୍ଧନଟା କଟିବ। ଆମେ ବହୁତ ଶାସ୍ତ୍ରବାଣୀ ଶୁଣିଥାଉ କିନ୍ତୁ ଆମେ ତାକୁ କେବଳ ଶୁଣିଥାଉ, ସେଇ ଭାବରେ ଆମେ ଶୁଣିନଥାଉ ସରେଣ୍ଡର ହେଇକି, ସେଥିପାଇଁ ଆମକୁ ଇଏ ମିଳେନି, ତାର ବେନିଫିଟ ମିଳେନି। ଆଜି ମୁଁ ଗୋଟେ କ୍ଲାସ ଶୁଣିଥିଲି ଗୁରୁମାଚକର ସନ୍ନ୍ୟାସ ଲୀଳା ଚୈତନ୍ୟ ମହାପ୍ରଭୁଙ୍କ ଉପରେ, ମହାରାଜ କହୁଥିଲେ ଯେ ମୁଁ ଯୋଉ କ୍ଲାସ ଦଉଛି ତମକୁ କଣ ଶୁଣିବାକୁ ଭଲ ଲାଗୁଛି ନା ବୁଝିବାକୁ ଭଲ ଲାଗୁଛି? ତ ଦିଟା ଦିଟା ଯାକ କରେକ୍ଟ, କିନ୍ତୁ କଣ କହିବ ଆନ୍ସର? ମହାରାଜ କହିଲେ ଗୋଟେ ଆନ୍ସର କୁହ, କୋଉଟା ତମକୁ ମାନେ ବେଶୀ ସୁଟ କରୁଛି, ମାନେ ଏ ଦିଟାରୁ କୋଉଟା ତମ ପାଇଁ ପ୍ରଯୁଜ୍ୟ? ତମେ କଣ ମୋ କ୍ଲାସ ଶୁଣିକି ଭଲ ଲାଗୁଛି ବୋଲି ଶୁଣୁଛ ନା ବୁଝିପାରୁଛ ବୋଲି ଆନନ୍ଦ ପାଉଛ? ନା ବୁଝିପାରିବାଟା ଇମ୍ପୋର୍ଟାଣ୍ଟ ହେଲା। ତ ଖାଲି ଆମେ ବସିକି ଶୁଣିଦେଲା ମାନେ ଆମକୁ ସେଥିରେ ଭିତରକୁ ଯିବାକୁ ପଡିବ, କଣ କହୁଛନ୍ତି କେମିତି ସେଟା ପାଳନ କରିବା। ସେଥିପାଇଁ ନେକ୍ଟର ଇନଷ୍ଟ୍ରକ୍ସନ ଲେଖା ହେଇଛି ନା, ପ୍ରଥମେ ହିୟରିଂ ଶ୍ରବଣ ତାପରେ କୀର୍ତ୍ତନ। ହିୟରିଂ ଭଲ ହେଲେ ତାପରେ କୀର୍ତ୍ତନ ହବ, କୀର୍ତ୍ତନ ମାନେ ଆମେ ଅନ୍ୟମାନଙ୍କୁ କହିବା, କୀର୍ତ୍ତନ ଭଲ ହେଲେ ତାପରେ ସ୍ମରଣ ଭଲ ସ୍ମରଣ ହବ, ସେଇ ଜିନିଷ ସବୁ ସ୍ମରଣ ହବ, ଇନଷ୍ଟ୍ରକ୍ସନ ସବୁ ସ୍ମରଣ ହବ, ସ୍ମରଣ ହେଲେ ନୀତି ଦାସନ, ତାପରେ ସେଟା ଜୀବନରେ ଆମେ କେମିତି ଆପ୍ଲାଏ କରିବା ସେଇ ଜିନିଷଟା ଆସିବ। ସଂସାର ଉଚିଲ କିନ୍ତୁ ବାହ୍ୟ ନାସି ନଏ, ଗୀତାର ତାତ୍ପର୍ଯ୍ୟ ଗ୍ରିହି ଏଇ ରୂପ ବୁଝାଏ। ସଂସାର ନାସିଲ, ସଂସାର ବୁଝିଲ କିନ୍ତୁ ବାହ୍ୟ ନାସି ନଏ, କଣ କହୁଛନ୍ତି ନା ଅର୍ଜୁନଙ୍କର ଏଇ ଯୋଉ ମାନେ ଭୌତିକ ବନ୍ଧନରୁ ମୁକ୍ତ ହେଇଗଲେ ଭୌତିକ ବନ୍ଧନ, କିନ୍ତୁ ଅର୍ଜୁନ ଅଲଦୋ ଅର୍ଜୁନ ମେଟେରିଆଲ ବଣ୍ଡେଜ୍ ୱାଜ୍ ଡିଷ୍ଟ୍ରଏଡ୍, ହି ନେଭର ରିନାଉନ୍ସ ଏକ୍ସଟର୍ନାଲ୍ ୱାର୍ଲ୍ଡ ଆଜ୍ ଏ ସନ୍ନ୍ୟାସି। ମାନେ ଭୌତିକ ବନ୍ଧନ କଟିଛି ମାନେ ଏହା ନୁହଁ, ଲୋକ ଯେମିତି ଭାବନ୍ତି ଯେ ଆମେ ଯଦି ମନ୍ଦିର ଆସିବୁ ଇସ୍କନ ଆସିବୁ ଆମକୁ ବାବାଜୀ କରିଦେବେ, ଆମର ପିଲା ଛୁଆ ଅଛନ୍ତି ଆମେ ଘର କେମିତି କରିବୁ ଚଳେଇବୁ କେମିତି, ତ ସେଇଟା ପଏଣ୍ଟ ନୁହଁ। ପଏଣ୍ଟଟା ହେଲା ଯେ ଅର୍ଜୁନ ଯେମିତି ଏଇ ଭୌତିକ ବନ୍ଧନରେ ଫସିଗଲେ ମାନେ ଭୌତିକ ବନ୍ଧନରୁ ମୁକ୍ତ ହେଲେ କିନ୍ତୁ ସନ୍ନ୍ୟାସ ଗ୍ରହଣ କରିନାହାନ୍ତି। ତ ଫଲୋଇଂ ଇଜ୍ ଏକ୍ସାମ୍ପଲ୍ସ, ଗୀତା ତାତ୍ପର୍ଯ୍ୟ ଗ୍ରିହି ଏଇ ରୂପେ ବୁଝାଏ, ତ ଗୃହସ୍ଥ ମାନେ କେମିତି ଏଇଟାକୁ ଗ୍ରହଣ କରିବେ, ଗୃହସ୍ଥ ମାନେ ଏଇ ଏକ୍ସାମ୍ପଲଟା ଅର୍ଜୁନଙ୍କର ନେବେ। ଅର୍ଜୁନ ଯେମିତି ଭୌତିକ ବନ୍ଧନରୁ ମୁକ୍ତ ହେଲେ କିନ୍ତୁ ଗୃହସ୍ଥ ହିଁ ରହିଲେ, ସନ୍ନ୍ୟାସୀ ହେଇନାହାନ୍ତି, ବାହ୍ୟ ଜଗତ ତ୍ୟାଗ କରିନାହାନ୍ତି ମାନେ ତାଙ୍କ ଗୃହସ୍ଥ ଲାଇଫକୁ ତ୍ୟାଗ କରିନାହାନ୍ତି, ତ ସେଇଭଳି ଜଣେ ଗୃହସ୍ଥ ସେଇ ଗୀତାର ରହସ୍ୟକୁ ବୁଝିପାରିବେ। ମାନେ ଜରୁରୀ ନୁହଁ ଯେ ଜଣେ ଗୀତା ବୁଝିବାକୁ ହେଲେ ତାକୁ ସବୁ ଛାଡ଼ିକି ଆସିବାକୁ ହେଲେ, ଲୋକ କହୁନା ତାଙ୍କ ଗୀତା ଯେତେ ବେଶୀ କଣ କହିବେ, ଆମେ ଆଜ୍ଞା ଆମେ ସଂସାର ଲୋକ ଆମେ କଣ ପଢିବ ଆମର ସମୟ କାହିଁ, ଆପଣ ମାନେ ସବୁ ଛାଡ଼ି ଛୁଡ଼ାକି ଆସୁଛନ୍ତି ପଢନ୍ତୁ ବସିକି ସମୟ ଦିଅନ୍ତୁ, ଆମେ ପଢିପାରିବୁନି ଆମର ସମୟ ନା, ସେଇଟା ମିନିଂ ନୁହଁ ଗୀତା। ତାହେଲେ ତମେ ଗୀତା ବୁଝିପାରିଲେ, ଗୀତାର ମିନିଂ ହେଲା ଯେ ଆମେ ଯେଉଁ ଜାଗାରେ ଅଛେ ସ୍ଥାନେ ସ୍ଥିତା, ଭାଗବତ ଲେଖା ହେଇଥିଲା ସ୍ଥାନେ ସ୍ଥିତା ସୃତିଗତା ତନୁ ବାକ୍ ମନୁବି, ଯେଉଁ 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 ସ୍ଥାନରେ ଅଛନ୍ତି ସେଇ ସ୍ଥାନରେ ରହିକି ଆମକୁ ଭଗବାନଙ୍କର ବାଣୀ ଶୁଣିବାକୁ ପଡିବ।
ଭଗବାନଙ୍କ ବିଷୟରେ ଜାଣିବାକୁ ପଡିବ, ସେଇଟା ହିଁ ଆମର କର୍ତ୍ତବ୍ୟ। ସେଇଠି କହିଲେ ନା ସେ ଆଉ ଏଇଟା ହାଇଏଷ୍ଟ ସିଦ୍ଧାନ୍ତ, ଏଇଟା ଏମିତି ନୁହଁ କି ଏଇଟା ଷ୍ଟାର୍ଟିଂ ବୋଲି ଏମିତି କହିଦଉଛୁ ପରେ ଆସିଲେ ହଁ ନାଇଁ ସନ୍ୟାସ ନଦେଲେ ହବନି ଆମର ଭକ୍ତି ହବନି ନା, ଏଇଟା ହାଇଏଷ୍ଟ ସିଦ୍ଧାନ୍ତ। ନରୋତ୍ତମ ଦାସ ଠାକୁର କହୁଛନ୍ତି ଯେ ଗୃହେ ବାବନିତେ ଥାକେ ହାଗରଙ୍ଗ ବଲେ ନାକେ ନରୋତ୍ତମ ମାଗେ ତାର ସଙ୍ଗ। କହୁଛନ୍ତି ଯେ ସେ ଘରେ ଥାଉ ଜଣେ ଭକ୍ତ, ସେ ଘରେ ରହୁ ବା ବନରେ ରହୁ, ଜଣେ ଭକ୍ତ ଗୃହସ୍ଥ ହଉ କି ବାନପ୍ରସ୍ଥୀ ହଉ, ଯଦି ସେ ଗୌରାଙ୍ଗ ଡାକୁଛି ହା ଗୌରାଙ୍ଗ, ଯଦି ଜଣେ ଗୌରାଙ୍ଗର ଭକ୍ତ ଗୃହସ୍ଥ ହଉ ବା ବାନପ୍ରସ୍ଥ ହଉ, ଯଦି ସେ ଗୌରାଙ୍ଗଙ୍କ ନାଁ ନଉଛି ତ ମୁଁ ସେଇଭଳି ଲୋକଙ୍କ ସଙ୍ଗ ଚାହୁଁଛି। ତ ଜରୁରୀ ନୁହଁ ଯେ ମାନେ ଆମେ କେବଳ ମାତ୍ର ସବୁ ସମୟରେ ଆମକୁ ମନ୍ଦିରର ଭକ୍ତମାନଙ୍କ ସଙ୍ଗ ମିଳିବ, ତ ସେଥିପାଇଁ ଆମକୁ ଯିଏ ଯେଉଁ ସ୍ଥାନରେ ଅଛନ୍ତି ସେଇ ଜାଗାରେ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କ ଆସୋସିଏସନ ନେଇକି ଭକ୍ତିରେ ଆଗେଇବା କଥା, କାରଣ ଭକ୍ତିଟା ଗୋଟେ ଜିନିଷ ଏଇଟା ଖାଲି ଲିମିଟେଡ୍ ହେଇଯାଇନି ଯେ ଯେଉଁମାନେ ସନ୍ନ୍ୟାସୀ ତାଙ୍କ ପାଖରେ ଭକ୍ତିଟା ରହିବ, କି ଯେଉଁମାନେ ଯେମିତି ଆମେ ଗୋଟେ ପଏଣ୍ଟ ଡିସେବଲ କୋର୍ସରେ କହୁ ଯେ ବ୍ରାହ୍ମଣ ଦୀକ୍ଷା ହେଇଗଲେ ଯେ ଜଣେ ଭକ୍ତ ହେଇଗଲା ଶୁଦ୍ଧ ଭକ୍ତ ହେଇଗଲା ସେ ନୁହେଁ, କି ହରିନାମ ଦୀକ୍ଷା ହେଇଗଲେ ଯେ ଜଣେ ଭକ୍ତ କୁହାଯିବ ନା, ଭକ୍ତର ପରିଚୟ ହେଲା ତାର ଆଚରଣ ଏବଂ ତାର କେତେ ସେ ପାଳନ କରୁଛି ଇନଷ୍ଟ୍ରକ୍ସନ। ହୁଏତ ଆମେ ଏ ଡ୍ରେସ୍ ପିନ୍ଧି ଦଉଛୁ କିନ୍ତୁ ଆମେ ଯଦି ପାଳନ କରୁନୁ ଭଲସେ ଆମେ ମଧ୍ୟ ଭକ୍ତ ପଦ ଆଚରଣ। ତ ସେଥିପାଇଁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କଣ କହିଛନ୍ତି, ଯଦି ଜଣେ ଭକ୍ତକୁ ଚିହ୍ନିବାର ଅଛି ତାକୁ କେମିତି ଚିହ୍ନିବା, କାନ ଦ୍ଵାରା, ସେଇଟା ରିଏଲ ପହଚାନ। ଦେଖିବାକୁ କିଏ ଲଙ୍ଗଳା ଦେଖାଯାଇପାରେ, ଦେଖିବାକୁ କିଏ ଅସୁନ୍ଦର ହେଇପାରେ, କିନ୍ତୁ ତାର ରିଏଲ ପହଚାନ ହେଲା କାନ ଦ୍ଵାରା, ମାନେ ତାଙ୍କଠୁ ଶୁଣିକି ସେ କଣ କହୁଛି, କୃଷ୍ଣଙ୍କ ବିଷୟରେ କହୁଛି ନା ମାୟା ଜଗତର କଥା କହୁଛି, ତାର କେତେ କୃଷ୍ଣଙ୍କ ପ୍ରତି ଆସକ୍ତି ଅଛି ତା କଥାରୁ ଜଣାପଡ଼େ। ତାପରେ ଅର୍ଜୁନ କଣ କହିଲେ, ଅର୍ଜୁନ ଏଭଳି ଶରଣାଗତ ହେଇଗଲେ ଗୀତାର ମାନେ ମେସେଜ ଶୁଣିକି କଣ କହିଲେ, କରିଷ୍ୟ ବଚନମ ତବ ସେଇ ମନ୍ତ୍ର ସିଦ୍ଧି ଅତଏବ ଯୁଦ୍ଧେ ତାର ହୋଇଲ ଯଶ ବୃଦ୍ଧି। କହୁଛନ୍ତି ଯେ ଏବେ ଏଇଟା ଫେମସ ଶ୍ଳୋକଟା ନା କରିଷ୍ୟ ବଚନମ ତବ, ତ ସେଇ ଶ୍ଳୋକରେ ପ୍ରଭୁପାଦ କହୁଛନ୍ତି ଯେ ଏବେ ମୁଁ ପୁରା ଦୃଢ ହେଇ କହୁଛି ଯେ ମୋର ଏବେ କେବଳ ମାତ୍ର ଆପଣ ଯାହା କହୁଛନ୍ତି ସେୟା କରିବି, ସେଇ ମନ୍ତ୍ର ସିଦ୍ଧି ଅତଏବ ଯୁଦ୍ଧେ ତାର ହୋଇଲ ଯଶ ବୃଦ୍ଧି। କରିଷ୍ୟ ବଚନ ସେ କହିଲେ ଯେତେବେଳେ କହିଲେ ମୋର ଆଉ କୌଣସି ସଂଶୟ ନାହିଁ, ସେ ଶ୍ଳୋକଟା ମୋର ମନେ ପଡ଼ୁନି, ଗତ ସଂଶୟ କହିଛନ୍ତି ଯେ ମୋର ସବୁ ସଂଶୟ ଗଲା, କେବଳ ମାତ୍ର ଆପଣ ଯାହା କହୁଛନ୍ତି ସେଇ କାର୍ଯ୍ୟ କରିବି, ଆଉ କିଛି ମୋର କାର୍ଯ୍ୟ ନାହିଁ, ଯାହା ଆପଣ କହିବେ ସେଇଟା କରିବି। ସେଇଥିପାଇଁ ଯୁଦ୍ଧରେ ଯେହେତୁ କୃଷ୍ଣଙ୍କ ଇନଷ୍ଟ୍ରକ୍ସନ ମାନିବ କଣ ହବ, ଯୁଦ୍ଧରେ ସେଇ ଜିତିଲେ ତ ଜିତିଲେ ଯଶ ବି ତାଙ୍କର ହେଲେ। କୃଷ୍ଣ କହୁଥିଲେ ନା ଅର୍ଜୁନ ତମେ ଖାଲି ମାର ତାକୁ, ତମେ ମାରି ତମେ ଖାଲି ଯୁଦ୍ଧ ତମେ ଅସ୍ତ୍ର ଚଲା, ଆକ୍ଚୁଆଲି ସେମାନେ ସବୁ ମରିଗଲେଣି, ତମେ ଖାଲି ଅସ୍ତ୍ର ଚଲା, ତମ ନାଁ ହବ ଯେ ତମେ ମାରିଛ। ଘଟୋତ୍କଚର ପୁଅ ନା ଘଟୋତ୍କଚ ବୋଧେ କିଏ ସେ ହିଁ ଦେଖିଲା ନା ସବୁ ଯେ ସବୁଆଡେ ମାନେ ଭଗବାନଙ୍କର ଭଲ ଭଲ ଭଗବାନଙ୍କ ଶକ୍ତି ହିଁ ସବୁ କିଛି ବିନାଶ କରୁଛି, କିନ୍ତୁ ସିଏ ମାନେ ଦେଖୁଛି ଯେ ଅର୍ଜୁନର ତୀର ଆସିକି ଭଗବାନ ଯେତେବେଳେ ଆସୁଛି ସେଇ ସମୟରେ ସେ ଲୋକର ମୃତ୍ୟୁ ହଉଛି। ସେଇଭଳିଆ ଭଗବାନଙ୍କ ଦ୍ଵାରା ହିଁ ସବୁକିଛି ହବ, ଆମକୁ ଖାଲି କାର୍ଯ୍ୟ କରିବାର ଅଛି। ସେଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କର ଏ ଯୋଉ ଆଦିଲୀଳା 14.1 ଗୋଟେ ଶ୍ଳୋକ ଅଛି ନା ଚୈତନ୍ୟ ଚୈତନ୍ୟରେ, କିଚ୍ଛନ ସ୍ମୃତେ ଯସ୍ମିନ୍ ଦୁଷ୍କରମ ସୁକରମ ଭବେ ବିସ୍ମୃତେ ବିପରୀତମ ସାତ୍ ଶ୍ରୀ ଚୈତନ୍ୟ ନମାମି। କହୁଛନ୍ତି ଯେ ଯଦି ଆମେ କୌଣସି କାର୍ଯ୍ୟରେ ଯୋଉ କାର୍ଯ୍ୟଟା ଇମ୍ପସିବୁଲ ଯୋଉ କାର୍ଯ୍ୟ ଅସାଧ୍ୟ, ଯଦି ସେଇ କାର୍ଯ୍ୟରେ ଆମେ ଚୈତନ୍ୟ ମହାପ୍ରଭୁଙ୍କୁ ମନେ ପକେଇବା ତ ଅସାଧ୍ୟ କାର୍ଯ୍ୟ ମଧ୍ୟ ସାଧ୍ୟ ହୋଇଯାଇପାରେ, ଯଦି ଆମେ ଚୈତନ୍ୟ ମହାପ୍ରଭୁ ମନେ ପକେଇବା। କିନ୍ତୁ ଯଦି ଚୈତନ୍ୟ ମହାପ୍ରଭୁଙ୍କୁ ନ ମନେ ପକେଇବା, ସାଧ୍ୟ ଯୋଉ ଜିନିଷଟା ମଧ୍ୟ ଇଜିଲି ଯୋଉଟା ହେଇଯିବ ସେଇଟା ମଧ୍ୟ କରିପାରିବାନି ଭଗବାନଙ୍କୁ ପ୍ରଦାନ ହେଲେ। ତ ସେଇଟା ଭଗବାନ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଯେ କେମିତି ସିଏ ସବୁବେଳେ ଆମର ମନେ ରୁହନ୍ତୁ। ସେଥିପାଇଁ ବୈଷ୍ଣବ ନିରୀହ ସହ ମାଲା ଜପ କରେ ଏକ ଓନ୍ ବୈଷ୍ଣବ ଅର୍ଜୁନ ସଂସାର ଭିତରେ। ଦ ବୈଷ୍ଣବ ଡ୍ୟୁଟିଜ୍ ଅଫ୍ ଦ ଲର୍ଡ ଆର୍ ଟିପିକାଲି ନନ୍ ଭାଇଲେଣ୍ଟ ଆଣ୍ଡ ଇନ୍ଡିଫରେଣ୍ଟ ଟୁ ଦ ୱାର୍ଲ୍ଡ, ଦେ ସିମ୍ପଲି ଚାଣ୍ଟ ହୋଲି ନେମ୍ ସଦ୍ୟ ଜପ ବିଟ୍ସ। ବୈଷ୍ଣବ କେମିତିଆ ସବୁବେଳେ ସେ ଭଗବାନଙ୍କ ନାମ ଜପ କରନ୍ତି,
ଜଗତରେ ଯାହା ଚାଲିଛି ଚାଲିଥାଉ, ଭକ୍ତମାନେ ସବୁବେଳେ ଯାହା ନାମ କରନ୍ତି, ଆଜି ରେଟ୍ ଅଧିକା ହେଲା ଖାଇବା ଜିନିଷର, କି ଆଜି ଅଫିସରେ ମୋର ପ୍ରେସର ଅଧିକ, ମୋର କାମରେ ଏତିକି ପ୍ରୋବ୍ଲେମ ହେଲା, ମୋତେ ବାହାର ଲୋକ ଏହା କହିଲେ, ଭକ୍ତମାନେ ଏହା କହିଲେ, ହେଲେ ବି ସେ ଯୋଗ କରୁଛି, ଇଏ ହେଲା ବୈଷ୍ଣବ। ଏକ ବୈଷ୍ଣବ ଅର୍ଜୁନ ସଂସାର ଭିତରେ, ହାଉ ଦେନ୍ କ୍ୟାନ୍ ଅର୍ଜୁନ ଏ ୱାରିୟର ଇନ୍ ଦ ମିଡଷ୍ଟ ଅଫ ୱର୍ଲି ଆକ୍ଟିଭିଟି ବି କନସିଡର୍ଡ ଏ ଡିଭୋଟି। ତେବେ କ୍ୱେଶ୍ଚିନ୍ ଆସିପାରେ ଯେ ଅର୍ଜୁନ ବୈଷ୍ଣବ ଯେମିତି ଜପ କରୁଛି ଠିକ ଅଛି, ତାକୁ ତ ଭକ୍ତ କହିଲୁ, ଅର୍ଜୁନ ଏଇ ଜଡ଼ ଜାତୀୟ କାର୍ଯ୍ୟ ଗୁଡା କରୁଛି, ରାଜ ସମ୍ଭାଳୁଛି, ଯୁଦ୍ଧ କରୁଛି, ତାକୁ କେମିତି ଭକ୍ତ କହିବ କିଏ ଯଦି ପଚାରିବ? ତ ଏଇ ପାର୍ଟଟା ପ୍ରପର ନେକ୍ସଟ ପାର୍ଟରେ ନେକ୍ସଟ ପାର୍ଟରେ ଏଇଟା ଆମେ କହିବୁ, ଅର୍ଜୁନ କେମିତି ମୁକ୍ତ ହେଲା। ଯଦି ଅର୍ଜୁନ ଜପ କରୁନି ସେ କେମିତି ମୁକ୍ତ ହେଲା? ସେ ତ ଖାଲି ପାଳନ କରୁଛି ଇନଷ୍ଟ୍ରକ୍ସନ। ପ୍ରପର ଏଇଟା ଆହୁରି ଡିପ୍ରେ ଯାଇ କହିବୁ। କହିବେ କି ଚାଟ୍ କରିବେ? ଅର୍ଜୁନ ଜପ ଯେହେତୁ କରୁନଥିଲେ କିନ୍ତୁ ସ୍ମରଣ ତାଙ୍କର ସବୁବେଳେ ଥିଲା ଭଗବାନଙ୍କର, ସେଇଥିପାଇଁ ସେ ମାନେ ସେଇ ସେଇ ପଏଣ୍ଟ ଲାଗିଲା ଏଥିପାଇଁ ଯେ ବୈଷ୍ଣବ ବୋଲି ଆମେ ତାଙ୍କୁ କହିବା, କାହିଁକିନା ସେ ଭଗବାନଙ୍କୁ ସ୍ମରଣ କରୁଥିଲେ। ଆମେ କଣ ଭଜନ ଜପ କରୁଛନ୍ତି ସ୍ମରଣ କରିବା ପାଇଁ, ତ ଅର୍ଜୁନ ସ୍ମରଣ ତାଙ୍କର କରୁଥିଲେ ନା, ସେଇଟା ହିଁ ତ ଆମର ଦରକାର। ଆମର ସ୍ମରଣ କରିବା ପାଇଁ ହିଁ ଆମେ ଭଜନ କରୁଛନ୍ତି ଜପ କରୁଛନ୍ତି, ତ ସେ ଭଗବାନଙ୍କୁ ସ୍ମରଣ କରୁଥିଲେ, ଯାହା ବି କରୁଥିଲେ ସ୍ମରଣ କରିକି ହିଁ କରୁଥିଲେ, ସେଥିପାଇଁ ସେ ବୈଷ୍ଣବ। ନିଶ୍ଚୟ ଏଟା ଟ୍ରୁ, କିନ୍ତୁ ମୁଁ ବି ଜାଣିନି, ଏଟା ତ ଆନ୍ସର ହବ ହିଁ, କିନ୍ତୁ ପ୍ରଭୁ ଆଉ କିଛି ଗୋଟେ କହିଥିବେ ଆଉ ଆଗକୁ କହିବେ ଆଉ। ହରେ କୃଷ୍ଣ ପ୍ରଭାତ, ଏଟା ତାଙ୍କ ଗୃହସ୍ଥ ଲାଇଫ ରେ ଲେଖିଛନ୍ତି ନା ଗୀତଟା, ତ ପ୍ରଭାତ ଭଳିଆ ଲେଖିଛନ୍ତି ଆଉ। ଏଟା ଦେଖାହଉଛି ସ୍କ୍ରିନ୍ ଟା, ଗୋଟେ ପେଜ୍ କରିଦେଲି ନା ବଡ କରିଦେବି, ବଡ କରିଦେଉଛି। ପ୍ରଭୁଜୀ ଗୋଟେ ପ୍ରଶ୍ନ କୁହନ୍ତୁ। ସାଧାରଣରେ ଯଦି ଆମେ ଏଟା ପଢିବା ପ୍ରଥମରୁ ଯେ ଲାଗିବ ଯେମିତି ପ୍ରଭୁପାଦଙ୍କର ଯୋଉ ଲେଖା ଗୁଡା ସବୁ ଯାଙ୍କ ଯେମିତି ସେ ଗୋଟେ ହାରାସ ହେଇକି ଏଟା ବୋଲୁଛନ୍ତି କି କହୁଛନ୍ତି କି ମନ ଦୁଃଖରେ ଏମିତି ବୋଲୁଛନ୍ତି କି ଯେ ସବୁକିଛି ହରେଇଲି, ତ ସେଇଟା ଫାଷ୍ଟରୁ ସେମିତି ଲାଗିବ, ଜାଣୁଥିବେ ଯେ ସେମିତି ଫିଲ୍ ହବ ନା ପ୍ରଭୁପାଦ ମାନେ କଣ ସତୀବେଶ ଅବତାର ଭଗବାନଙ୍କର, ତ ସେ କାହିଁ ଆଜି ଏମିତି ଅନୁଭବ କରୁଛନ୍ତି ହରେଇଲି ମୋର ସବୁ ଥାଇକି କେହି ନାହାନ୍ତି ଆଉ ମୁଁ ଆଜି ଏକୁଟିଆ ବସିଛି ଲୋନ୍ଲି ଫିଲ୍ କରୁଛି, ଏମିତି କାହିଁକି ଲେଖିଲେ ଏମିତି ଲେଖୁଛନ୍ତି ଯେ ମେଟେରିଆଲ ୱାର୍ଲ୍ଡ କେତେ ଟେମ୍ପରାରୀ ଏଇଟା କହୁଛନ୍ତି, ମାନେ ଯୋଉ ଜିନିଷଟା ଅଛି ସେଇଟା ସ୍ଥିର ନୁହଁ ପାଖରେ, ସେଇଟା କହୁଛନ୍ତି। ଆମେ ଯୋଉମାନେ ସପୋଜ ହେଇକି ଜାଣିନଥିବେ ସେମିତି ଏଇ ଜିନିଷଟା ପଢିଲା ପରେ ସେ ଭାବିବେ ଯେ କାହିଁକି ସେମିତି, ଯଦି ସେ ଭଗବାନଙ୍କର ଭକ୍ତ ଏମିତି କାହିଁକି ସେ ଲେଖିଲେ ଭଗବାନଙ୍କର ବିଶେଷ କୃପା ଯାହା ଉପରେ ହୁଏ ତାକୁ ହିଁ ଏଇସବୁ ଜିନିଷ ମାନେ ତା ସହିତ ହିଁ ଏସବୁ ଲୀଳା ହୁଏ, ଯାହା ଉପରେ ବିଶେଷ କୃପା ହୁଏ ତାର ହିଁ ଭଗବାନ ଏଇଭଳି ବିଶେଷ ମାନେ ତାର ହିଁ ଜିନିଷ ହରଣ କରିଦିଅନ୍ତି। ଯେତେବେଳେ ଭଗବାନଙ୍କର ବିଶେଷ କୃପା ହେଲା ସେତେବେଳେ ହିଁ ତାର ସମସ୍ତ ଜିନିଷ ଭଗବାନ ହରଣ କରିଦିଅନ୍ତି, କାରଣ ଭଗବାନ ନିଜକୁ ତାକୁ ଦେବେ, ତ ବାକି ସବୁ ବସ୍ତୁ ତାଠୁ ନେଇଯାନ୍ତି ସେଇଥିରେ କୋଉଠି ଶୋକଟା ଅଛି। ଦୁର୍ଧନ ଶ୍ରେଣୀ ଶୋକଟା ନାହିଁ।
যে মতে করে আস মোতারে করে সর্বনাশ সেটা সেটা তো ওড়িয়ারে মানে ভাগবতম র পয়েন্ট অফ ভিউ 10:8 হ্যাঁ যস্যাহম অনুগ্রণামি হরিষ্যে তদ্ধনম সনৈ ততো ধনম তজন্তি অস্য সজনা দুঃখ দুঃখতা 10:88.8 যদি মোর কাহা বিশেষ কৃপা হুয়ে তাহলে আই গ্রাজুয়ালি ডিপ্রাইভ অল হিজ ওয়েলথ তাহলে মু ধীরে ধীরে তাকে তার ধন গুড়িক রু মুক্ত করিদিয়ে বা তাকে দূর করিদিয়ে যদি মোর বিশেষ কৃপা হুয়ে কাহা উপরে তাহলে তাকে দূর করিবি আউ কেবল ধন নুহ দেন দ্য রিলেটিভস তার নিজ লোক মানে সাঙ্গ এবং তাকে এইভাবে গোটে মানে গরিব লোক করিদিয়ে যে সমস্যা তাকে ঠিক করতে এইভাবে ইন দিস ওয়ে হি সাফার্স ওয়ান ডিস্ট্রেস আফটার তো এইভাবে সে দুঃখ পরে দুঃখ ভোগ করে সজনা দুঃখ দুঃখিত তো এইভাবে সে বিভিন্ন দুঃখ ভোগ করে তা সবু জিনিস তাঠু দূর করে দিয়ে ভগবান কিন্তু এটা ভগবান বাস্তবের বিশেষ ভাই স্পেশালি ফেভার সমান প্রভাত কহিলেন না যেত প্রভাত ফ্যামিলি লাইফ রে প্রবলেম আসলে তো প্রভাত তো প্রভাত এটা জানা পড়ছে প্রভাত কেতে সারেন্ডার্ড শিষ্য হইয়া করে যেই গীতার শ্রবণ বুঝিবে জ্ঞান আর সংসার বন্ধন সংসার বুঝিল কিন্তু আচ্ছা আউ থরে গাইবে শিষ্য হইয়া করে যেই গীতার শ্রবণ বুঝিবে জ্ঞান আর সংসার বন্ধন সংসার বুঝিল কিন্তু বায় নাসি নয় গীতার তাৎপর্য গৃহী এরূপ বুঝয় সংসার বুঝিল কিন্তু বায় নাসি নয় গীতার তাৎপর্য গৃহী এরূপে বুঝয় সেই মন্ত্র সিদ্ধি অতএব যুতে তার হইল যশ বৃদ্ধি পরিষে বচনম তব সেই মন্ত্র সিদ্ধি অতএব যুতে তার হইল যশ বৃদ্ধি বৈষ্ণব নিরীহ সব মালা জপ করে একন বৈষ্ণব অর্জুন সংসার ভিতরে বৈষ্ণব নিরীহ সব মালা জপ করে একন বৈষ্ণব অর্জুন সংসার ভিতরে হরে কৃষ্ণ জগৎগুরু শ্রীল প্রভুপাদ কি জয় বক্তব্য কি জানি।